ଓମ୍ ଶାନ୍ତି ଆଜି ଅଣତିରିଶ ତିନି ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ତୁମମାନଙ୍କର ଯୋଗ ଅନ୍ୟ ସବୁ ଯୋଗ ପରି ସାଧାରଣ ଯୋଗ ନୁହେଁ ଯାହାକୁ ତୁମେ ଏହି ଆଖି ଦ୍ୱାରା ଦେଖିପାରୁନାହ ତାଙ୍କୁ ହିଁ ମନେ ପକାଉଛ ଏବଂ ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକ୍ରମ ବିନାଶ ହୋଇଯାଉଛି ପ୍ରଶ୍ନ କେଉଁ ଗୋଟିଏ ଅଭ୍ୟାସକୁ ତ୍ୟାଗ କରିଦେଲେ ସବୁଗୁଣ ସ୍ୱତଃ ଆସିଯିବ ଉତ୍ତର ଅଧାକଳ୍ପରୁ ଦେହ ଅଭିମାନରେ ଆସିବାର ଯେଉଁ ଅଭ୍ୟାସ ପକ୍କା ହୋଇଯାଇଛି ଏବେ ଏହି ଅଭ୍ୟାସକୁ ତ୍ୟାଗ କର ଶିବବା ଯିଏକି ସବୁଠାରୁ ପ୍ରିୟ ତାଙ୍କୁ ମନେ ପକାଅ ଯଦି କୌଣସି ବି ଦେହଧାରୀର ସ୍ମୃତି ନ ଆସିବ ତେବେ ତୁମର ସବୁ ଯୋଗ୍ୟତା ଆସିଯିବ ଅବଗୁଣ ମଧ୍ୟ ବାହାରିଯିବ ଆତ୍ମା ପବିତ୍ରତାର ସାଗର ହୋଇଯିବ ଖୁସିର ନିଶା ଚଢ଼ି ରହିବ ଏବଂ ସମସ୍ତ ଗୁଣ ସ୍ୱତଃ ଆସିଯିବ ମୁଖ୍ୟ ସାର୍ ଏକ ନମ୍ବର ବାବାଙ୍କ ସମାନ ଜ୍ଞାନର ସାଗର ପବିତ୍ରତାର ସାଗର ହେବାକୁ ପଡ଼ିବ ବିଦେହୀ ଅର୍ଥାତ୍ ଦେହଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ ଦୁଇ ନମ୍ବର ଯୋଗବଳ ଦ୍ୱାରା ବୁଦ୍ଧିକୁ ପବିତ୍ର କରିବାକୁ ହେବ ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ବେହଦର ବାବାଙ୍କ ଠାରୁ ଆମେ ଏକୋଇଶ ଜନ୍ମର ବର୍ଷା ନେଉଛୁ ଆଜିର ବରଦାନ ନିଆରା ପଣିଆର ଅଭ୍ୟାସ ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ବ୍ରହ୍ମାବାବାଙ୍କ ସମାନ ହୁଅ ব্ৰহ্মবা যে জীৱনৰে কৰ্মতীত হোৱা পূৰ্ব সমস্ত অলগা কিন্তু সমস্তৰ তথা বাবা প্ৰিয় হোৱাৰ অভ্যাসৰ প্ৰত্যক্ষ অনুভৱ কৰোঁ কোনো সেৱা বা কোনো কৰ্মক ছি নাহু নিৰা্থিতিৰে ৰ সেৱা কৰি কাংকি নাই এই নিৰা পিয়া হি প্ৰত্যেক কৰ্মৰে সহজেৰে সফলতা কোনো অনুভৱ কৰাৰ বিস্তাৰ যেতিয়া ବଢ଼ାଇ ଚାଲ କିନ୍ତୁ ବିସ୍ତାର ଭିତରକୁ ଯାଉଥିଲେ ମଧ୍ୟ ସାର ସ୍ୱରୂପରେ ସ୍ଥିତି ରହିବାର ଅଭ୍ୟାସ କମ୍ ନ ହେଉ ତେବେ ଯାଇ ଡବଲ୍ ଲାଇଟ୍ ହୋଇ କର୍ମାତିଥି ସ୍ଥିତିକୁ ପ୍ରାପ୍ତ କରି ଡବଲ ମୁକୁଟ ଧାରି ବ୍ରହ୍ମାବାଙ୍କ ସମାନ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ ଆଜିର ସ୍ଲୋଗାନ ନିଜକୁ ଏଭଳି ଶକ୍ତି ସ୍ତମ୍ଭ କରିଦିଅ ଯାହାକି ଅନେକ ଆତ୍ମାକୁ ନିଜର ନୂଆ ଜୀବନ ଗଢ଼ିବା ପାଇଁ ଶକ୍ତି ପ୍ରାପ୍ତ ହେବ ଓମ୍ ଶାନ୍ତି